ଲାଲ ରଙ୍ଗ ଥିଲା ଲୋଗୋ ରଙ୍ଗକୁ ପରିବର୍ତ୍ତନ କରାଯାଇ କମଳା ରଙ୍ଗ କରାଯାଇଛି। ମଙ୍ଗଳବାର ଦିନ ଲଞ୍ଚ ହୋଇଥିବା ଡିଡି ନ୍ୟୁଜ୍ର ନୂଆ ଲୋଗୋ ଗୈରିକକରଣ ହୋଇଛି ବୋଲି ଅଭିଯୋଗ କରିଛନ୍ତି ପ୍ରସାର ଭାରତୀର ପୂର୍ବତନ ସିଇଓ ଜବାହର ସରକାର। ତୀବ୍ର ବିରୋଧ କରି କହିଛନ୍ତି ଏହା ଆଉ ପ୍ରସାର ଭାରତୀ ହୋଇ ରହିନାହିଁ, ପ୍ରଚାର ଭାରତୀ ପାଲଟି ଯାଇଛି। ସରକାରୀ ପ୍ରସାରଣ ସଂସ୍ଥା ପ୍ରସାର ଭାରତୀର ଲୋଗୋ ପରିବର୍ତ୍ତନ ସୂତ୍ରକୁ ଖୋଜି ବିପକ୍ଷ ସମୁଦାୟ କହିଛନ୍ତି ଗୈରିକ ରଙ୍ଗରେ ରହିଛି ହିନ୍ଦୁତ୍ୱର ଛିଟା, ଯାହାକୁ ଭାରତୀୟ ଜନତା ପାର୍ଟି ଓ ଏହାର ମୂଳ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହିନ୍ଦୁତ୍ୱକୁ ରାଜନୈତିକ ଆଦର୍ଶ ଭାବେ ଗ୍ରହଣ କରିଛି। ବିପକ୍ଷ ସମୁଦାୟର ବିରୋଧ ଓ ଯୁକ୍ତିକୁ କିନ୍ତୁ ଖଣ୍ଡନ କରିଛନ୍ତି ପ୍ରସାର ଭାରତୀର ସିଇଓ ଗୌରବ ଦ୍ୱିବେଦୀ। ସେ କହିଛନ୍ତି ଏହା ନୂଆ ନୁହେଁ, କିଛି ଦଶନ୍ଧି ମଧ୍ୟରେ ଦୂରଦର୍ଶନ ଲୋଗୋକୁ ଏକାଧିକ ଥର ପରିବର୍ତ୍ତନ କରାଯାଇଛି। G20 ସମ୍ମିଳନୀ ଆୟୋଜନ ପୂର୍ବରୁ ଡିଡି ଇଣ୍ଡିଆ ଲୋଗୋକୁ ଆମେ ପରିବର୍ତ୍ତନ କରିଥିଲୁ, ଆଉ ଏବେ ପରୀକ୍ଷାମୂଳକ ଭାବରେ ଡିଡି ନ୍ୟୁଜ୍ ଲୋଗୋକୁ ପରିବର୍ତ୍ତନ କରାଯାଇ କମଳା ରଙ୍ଗ କରାଯାଇଛି। ଚ୍ୟାନେଲକୁ କିଛି ଭିନ୍ନ କରିବା ପାଇଁ ଦୃଶ୍ୟ ସୌନ୍ଦର୍ଯ୍ୟ ବୋଧତାର ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ଗୌରବ କହିଛନ୍ତି। 1976 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଚୟନ କରିଥିବା ଦୂରଦର୍ଶନର ପ୍ରଥମ ଲୋଗୋ ସେହି ବର୍ଷ April 1 ଲାଗିଥିଲା। ପଣ୍ଡିତ ରବିଶଙ୍କର ଓ ଉସ୍ତାଦ ଅଲି ଅହମ୍ମଦ ହୁସେନ ଖାନ୍ଙ୍କ ଥିମ୍ ସଙ୍ଗୀତ ସହ ଏହା ପ୍ରଦର୍ଶିତ ହୋଇଥିଲା। ସେ ସମୟରେ ଲୋଗୋ ସବୁଜ ବ୍ୟାକ୍ଗ୍ରାଉଣ୍ଡରେ କମଳା ରଙ୍ଗର ଥିଲା ବୋଲି କହିଛନ୍ତି ପ୍ରସାର ଭାରତୀର ସିଇଓ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।